ଆରମ୍ଭ କର ଏ ଯାତ୍ରା। ଅଟକ ରାଜା ଦଶରଥ। ଉଡ଼ିଶା ରାଜା ଦଶରଥ କିଏ ବୀର ପରଶୁରାମ? କିଏ ବୀର ପରଶୁରାମ? ଘୋର ନିଦ୍ରା ଆଜି ମୋର ଭଙ୍ଗାଇ କରୁତର ନାହିଁଟି ନିସ୍ତାର। ଆଜି ମୋର କରୁତର ନାହିଁଟି ନିସ୍ତାର। ତୋର ପୂର୍ବ କଥା ବୋଲେ ଆରେ ଦଶରଥା ତୋର ପୂର୍ବ କଥା ପାଶୋରିଟା ଲୁକି ରେ ମୋ ଆଗରେ ଯାଉ ତୋର ବଣ ଥାଉରେ ଉପଶାନ୍ତ କରନ୍ତୁ ମହାତ୍ମା। ଶାନ୍ତ କରନ୍ତୁ ମହାତ୍ମା। ଅଜ୍ଞାତରେ ଅପରାଧ କରିଛି ଅବଶ୍ୟ। ଅଜ୍ଞାତରେ ଅପରାଧ କରିଛି ଅବଶ୍ୟ। ଅନୁତପ୍ତ ଯଦି ତୁମେ ଡାକ୍ତର ପରିଚୟ ଦେଇ ଯାଆନ୍ତି ନହେଲେ ସତ୍ୟ ଖାଲି ପଡ଼ି ଗୋଟି ଗୋଟି ମୁଣ୍ଡ ଏହା ଶୁଣି ତରସ୍ତ ଯେ ଅଯୋଧ୍ୟା ଯୋଡ଼ିଣ ଯେ କହନ୍ତି ବଚନ ପରଶୁରାମ କହିରେ ଭଣ୍ଡାଉ ଅଯୋଧ୍ୟା ସାହିରେ କରିଛି ଏକ ବିଷୟ ଏହା କିନ୍ତୁ ଜାଣେ ନାହିଁ ରେ ଭଣ୍ଡାଉ ମୋର ଟେକ କରୁ ଗର୍ବ କରିବି କୁମାରରେ ଧନୁ ଧରୁବା ମୋର ସୀତାକୁ ନେବାରୁ ଏଡ଼େ ବଡ଼ି ମାତା ହାରରେ